ସକାଳୁ ସକାଳୁ ତୁହାକୁ ତୁହା ବର୍ଷା। ପ୍ରତିକୂଳ ପାଗରେ ବି ପାଖାପାଖି 2000 ଲୋକ ଆସିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ। ବିଜେପି କ୍ଷମତାକୁ ଆସିବା ପରେ ଆଜିଠୁ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ପ୍ରତି ସୋମବାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜନତାଙ୍କ ଅଭିଯୋଗ ଶୁଣିବେ ମୋହନ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂ ଦେଓଙ୍କ ସମେତ ଅନେକ ମନ୍ତ୍ରୀ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ପ୍ରଥମେ ଅଭିଯୋଗଗୁଡ଼ିକ 1-to-1 ଲୋକଙ୍କଠାରୁ ଶୁଣିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ସମ୍ପୃକ୍ତ ବିଭାଗର ମନ୍ତ୍ରୀ ଓ ସରକାରୀ ଅଧିକାରୀଙ୍କୁ ଫାଇଲ୍ ହସ୍ତାନ୍ତର କରିଥିଲେ। ତୃଣମୂଳ ସ୍ତରରୁ ଜନଶୁଣାଣିର ଯେଉଁ ବ୍ୟବସ୍ଥା ରହିଛି ତାକୁ ଆହୁରି ଶାଣିତ କରିବେ ରାଜ୍ୟ ସରକାର। ଏଥିରେ ସମାଧାନର ରାସ୍ତା ବାହାରିବ। ସମସ୍ତ ବିଭାଗୀୟ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଅଭିଯୋଗ ଶୁଣାଣି ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବାରୁ ଏହା ଜିଲ୍ଲା ସ୍ତରରେ ବି ଚାଲିଛି। ଏବେଠାରୁ ସବୁ ସୋମବାର ଏହି କାର୍ଯ୍ୟକ୍ରମ ହେବ, ଯାହା ଜିଲ୍ଲା ସ୍ତରରେ ଅଧିକ ତ୍ୱରାନ୍ୱିତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଜି ପାଖାପାଖି 1550 ଆବେଦନ ଶୁଣାଣି ପାଇଁ ଆସିଥିଲା। ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଆସିବା ଏବଂ ସେଠି ନିଜର ଅଭିଯୋଗ ଜଣାଇବା ଏବଂ ସେ ମାଧ୍ୟମରେ ଯଦି ବିଭିନ୍ନ ବିଭାଗର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବ ଏବଂ ଆଜି ଯାହା ଶୁଭାରମ୍ଭ କରାଗଲା, ଇଏ ନିଶ୍ଚିତ ଭାବରେ ସେହି ଅଧିକାରୀମାନେ ସେହି ବିଭାଗର ସମସ୍ୟାଗୁଡ଼ିକୁ ସମାଧାନ କରିବାରେ ଯଥା ସମୟରେ ସେମାନେ ସମାଧାନ କରିବାର ରାସ୍ତା ବାହାର କରିବେ। ଯାହା ଅଭିଯୋଗ ଯେଉଁମାନେ ନେଇକରି ଆସିଛୁ ତାଙ୍କଠୁ ଆମେ ରିସିଭ୍ କରିବୁ, ମୁଖ୍ୟମନ୍ତ୍ରୀ ରିସିଭ୍ କରିବେ ଆଉ ତାକୁ ଯେତେ ଶୀଘ୍ର ହୋଇପାରିବ ତାକୁ ଆମେ ତଦନ୍ତ କଲା ପରେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ବ୍ୟବସ୍ଥା। ଟୋଟାଲ 1550 ଲୋକ ଅଭିଯୋଗ ଶୁଣାଣି ପାଇଁ ରେଜିଷ୍ଟ୍ରେସନ କରିସାରିଛନ୍ତି। ଲୋକଙ୍କର ସବୁ ଅଭିଯୋଗକୁ ଚିହ୍ନଟ କରି କେଉଁ ବିଭାଗକୁ ରିଲେଟ୍ କରୁଛି ସେ ବିଭାଗକୁ ମାର୍କ କରାଉଛି। ତାଙ୍କ ଗୋଟେ ନିର୍ଦ୍ଧାରିତ ସମୟ ସୀମା ଭିତରେ ପଦକ୍ଷେପ ନେବା କିମ୍ବା ଷ୍ଟାଟସ୍ ଦେବା ପାଇଁ କୁହାଯାଇଛି, ଯେଉଁଟା କାର୍ଯ୍ୟକାରୀ ହୋଇନାହିଁ। ଧରନ୍ତୁ କୌଣସି କୋର୍ଟର ଆଦେଶ ଅଛି, କାହିଁକି କରାଯାଇ ନାହିଁ ସେଟା ମଧ୍ୟ ତଲବ କରାଯାଉଛି। ଦୂରଦୂରାନ୍ତରୁ ଲୋକେ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲେ। ସମସ୍ୟାର ସମାଧାନ ହେବ ବୋଲି ସେମାନେ ଆଶା ବାନ୍ଧିଛନ୍ତି। ସରକାରୀ ଅଧିକାରୀ ବି ବିଭାଗୀୟ ତ୍ରୁଟିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫେରାଦ ହୋଇଥିଲେ। ହେଲେ କ'ଣ ଦରକାର ଆପଣଙ୍କର, କ'ଣ ଅଭିଯୋଗ? ମୁଁ ଜାଣି ଘର ନାହିଁ, ଗାଡ଼ି ଖଣ୍ଡେ ନାହିଁ, ଏକର ମୋ ବାପା ମରିଯାଇଛି, କିଛି ସାହାଯ୍ୟ ମାଗିତେ ଆସୁଛି ସୁଧି ହେବା ପାଇଁ, ଏତିକି ବାପା ମୋର ଦରକାର ଆଉ କିଛି ନାହିଁ। ଆଜ୍ଞା ନିଶ୍ଚୟ ସାର୍ ମୁଁ ପୂରଣ କରୁଛନ୍ତି। ସାର୍ ଆମର ଅଥରିଟି ମୁଁ ଜଏନ୍ କଲା ପରେ ମୋତେ ଇଣ୍ଟରନ୍ୟାସନାଲି ହାରାସମେଣ୍ଟ କରୁଛନ୍ତି, ମୋତେ ଦରମା ଦେଉନାହାନ୍ତି, ମେଡ଼ିକାଲ ଟ୍ରିଟମେଣ୍ଟ ପଇସା ସାର୍ ମୁଁ ପାଇନି, ଆଉ ସାର୍ ଡିପାର୍ଟମେଣ୍ଟାଲି ୱାର୍କ ସାର୍ ପ୍ରପର୍ ଇନକ୍ୱାରି କରିକି ସାର୍ କିଛି ଷ୍ଟେପ୍ ନେଉନାହାନ୍ତି, ସାର୍ ବହୁତ ଇଲିଗାଲ କରୁଛନ୍ତି। ସାର୍ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସରେ ରେଜିଷ୍ଟ୍ରେସନ କରିକି ମୁଖ୍ୟମନ୍ତ୍ରୀକୁ ଦେଖା କଲି, ମୁଖ୍ୟମନ୍ତ୍ରୀ ଡାକିକି ବସେଇଲେ, ଅଭିଯୋଗ ମୋର ସବୁ ଶୁଣିଲେ, ମୋତେ କହିଛନ୍ତି ମୁଖ୍ୟମନ୍ତ୍ରୀ ସାର୍ ନ୍ୟାୟ ଦେବେ। ସାମାଜିକ ନ୍ୟାୟ ପାଇବାରେ ଅଭିଯୋଗ ପ୍ରକୋଷ୍ଠର ବଡ଼ ଗୁରୁତ୍ୱ ରହୁଛି। ଦାୟିତ୍ୱ ନେବା ପରେ ଆସି ପ୍ରଥମ ଥର ଲୋକଙ୍କ ସହ 1-to-1 ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।